କରୋନା ଭୂତାଣୁ ଆଜି ସାରା ବିଶ୍ୱକୁ ଲକଡାଉନ୍ କରିଦେଇଛି। ଏହାର ପ୍ରଭାବରେ ସାରା ବିଶ୍ୱ ଠପ୍ ହୋଇଯାଇଛି। ଏହାର ଅତ୍ୟଧିକ ପ୍ରଭାବ ପଡ଼ିଛି ଅସହାୟ, ଗରିବ ଏବଂ ଦିନ ମଜୁରିଆଙ୍କ ଉପରେ। ସେମାନଙ୍କର ଭୋକ ଉପାସରେ ଦିନ କଟୁଛି। ଏହି ସମୟରେ ସ୍ୱପ୍ନ ଫାଉଣ୍ଡେସନ୍ ସେମାନଙ୍କ ମୁହଁରେ 2 ମୁଠା ଖାଦ୍ୟ ଆଣିଦେଇଛି। ସ୍ୱପ୍ନ ଫାଉଣ୍ଡେସନ୍ ପ୍ରତି ରବିବାର ଦିନ କଟକ ବଡ଼ ମେଡ଼ିକାଲରେ ଖାଦ୍ୟ ବଣ୍ଟନ କରି ଆସୁଛନ୍ତି। ହେଲେ ବର୍ତ୍ତମାନର କରୋନାର ପରିସ୍ଥିତି ପାଇଁ ସ୍ୱପ୍ନ ଫାଉଣ୍ଡେସନ୍ ରାସ୍ତାକଡ଼ର ଅସହାୟ, ଗରିବ ଏବଂ ଦିନ ମଜୁରିଆଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି। ସେମାନେ ସେମାନଙ୍କୁ ସାନିଟାଇଜରରେ ହାତ ଧୁଆଇ, ସେମାନଙ୍କର ସାମାଜିକ ଦୂରତା ରକ୍ଷା କରି ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସ୍ୱପ୍ନ ଫାଉଣ୍ଡେସନର ଫାଉଣ୍ଡର ସୁଧାଂଶୁ ପାତ୍ର କହିଥିଲେ।